ନମସ୍କାର ଚାଷୀ ଓ ଭାଇ ଓ ଭଉଣୀ ମାନେ। ଆଜି ପୁଣି ଗୋଟେ ନୂଆ ଟପିକ ଉପରେ ମୁଁ ଆପଣଙ୍କୁ ଜଣାଉଛି, ଯୋଉଟା କି ସାଧାରଣତଃ ଗାଈଙ୍କୁ ଜର ହୋଇଥାଏ। ତ ଜର ହୋଇଲେ ଆମେ ସବୁବେଳେ ଟେନସନରେ ଆସିଯାଆନ୍ତି, କଣ କରିବା ଏବଂ ପଶୁ ନିରୀକ୍ଷକଙ୍କ ପାଖକୁ ଯିବା। ତ ଆପଣଙ୍କୁ ମୁଁ ଗୋଟେ ତାର ଘରୋଇ ଉପଚାର ବତାଉଛି, ଆପଣ ସେଇଟାକୁ କରି ନିଜ ପଶୁକୁ ନିଜେ ଠିକ କରିପାରିବେ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଆପଣଙ୍କୁ ଯୋଗାଡ଼ କରିବାକୁ ପଡିବ, ଯୋଉଟା କି ଗୋଟିଏ ଦିନ ପାଇଁ ରସଣ 2 ପାଖୁଡ଼ା ବା 2 କୋଳ, ଧନିଆ 10 ଗ୍ରାମ, ଜିରା 10 ଗ୍ରାମ, ତୁଳସୀ ପତ୍ର 1 ମୁଠା, ତେଜପତ୍ର 10 ଗ୍ରାମ, ପତ୍ରଟି ଶୁଖିଲା ହେଇଥିବା ଆବଶ୍ୟକ, ଗୋଲମରିଚ 10 ଗ୍ରାମ, ପାନପତ୍ର 5 ଗୋଟି, ଛୋଟ ପିଆଜ 2 ଗୋଟି, ହଳଦୀ ଗୁଣ୍ଡ 10 ଗ୍ରାମ, ଚିରାଇତା ପତ୍ର ଗୁଣ୍ଡ 20 ଗ୍ରାମ, ଦୟଣା ପତ୍ର 1 ମୁଠା, ଲିମ୍ବ ପତ୍ର 1 ମୁଠା ଏବଂ ଗୁଡ଼ 100 ଗ୍ରାମ ଆବଶ୍ୟକ ସାମଗ୍ରୀ। ଚାଲନ୍ତୁ ଜାଣିବା ୟାକୁ କୋଉ ପ୍ରଣାଳୀରେ ଆମେ ଗାଈକୁ ଦେବା। ଜିରା, ଗୋଲମରିଚ ଏବଂ ଧନିଆ ପାଣିରେ 15 ମିନିଟ ବତରାଇ ରଖି, ବତରାଇ ସାରିବା ପରେ ସମସ୍ତ ସାମଗ୍ରୀକୁ ଗ୍ରାଇଣ୍ଡରରେ ଆପଣ ମିକ୍ସ କରି ପଶୁର ତାଳୁରେ, ଜିଭରେ, ପାଟିରେ ତିନି ଜାଗାରେ ଲଗାଇବେ। ଯେତିକି ବି ପେଷ୍ଟ ବନେ, ଆପଣ ଦୁଇ ଭାଗ କରିଦେବେ। ସକାଳେ ଅଧା ଲଗାଇବେ ଏବଂ ଉପରବେଳା ଅଧା ଲଗାଇବେ। ତାକୁ ଟିକେ ଟିକେ କରି ଖୁଆଇବେ। ଏହିପରି ଆପଣ 3 ଦିନ କରିବାକୁ ପଡିବ। 3 ଦିନ କରିବା ପରେ ଆପଣ ଦେଖିବେ, ଗାଈଟି ପୁରା ଭାବରେ ସୁସ୍ଥ ହେଇଯିବ। ଏତିକି କହି ମୁଁ ବିଦାୟ ନଉଛି। ମୋର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରିବେ, ଏହିପରି ନୂଆ ନୂଆ ଭିଡିଓ ଦେଖିବେ। ଯଦି ଆପଣଙ୍କର କିଛି ବି ଡାଉଟ ହଉଛି, ତ ଆପଣଙ୍କ ନିକଟରେ ଥିବା ପ୍ରାଣୀ ନିରୀକ୍ଷକଙ୍କ ସାଙ୍ଗରେ ଯୋଗାଯୋଗ କରିବେ।